ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗରରେ ଅବସ୍ଥାପିତ ଆର୍ଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପାଞ୍ଚଟି ସ୍ଥାନରେ ଚଢ଼ାଉ ହୋଇଥିବା ବେଳେ ଅନୁଗୁଳର ସୁଷୁଡ଼ା ଓ ନାଲକୋର କ୍ୱାର୍ଟର ନମ୍ବର 1903 ତାଙ୍କ ଜ୍ୱାଇଁ ସୁମିତ ସଜନଙ୍କ ଘରେ ଚଢ଼ାଉ ହେଉଛି। ନାଲକୋରେ ଭିଜିଲାନ୍ସ ଡିଏସ୍ପିଙ୍କ ଦ୍ୱାରା ଚଢ଼ାଉ କରାଯାଉଛି। ତେବେ ବିଜୟାନନ୍ଦଙ୍କ ଜ୍ୱାଇଁ ସୁମିତ ନାଲକୋର କାର୍ବନ ଏରିଆର ଗ୍ୟାପ୍ ଭାବରେ କାର୍ଯ୍ୟ କରନ୍ତି। ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମେଫ୍ ଟିଭି।